ଆଜିର ଦିନଟି ଠାକୁରଙ୍କର ମୁହଁ ଦର୍ଶନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ଠାକୁର ପୂଜା କରିସାରିଛି। ହାପି ଇଣ୍ଡିପେଣ୍ଡେନ୍ସ ଡେ। ଗୋଟେ କ୍ଲିନ୍ କିଚେନ୍ରୁ ମୁଁ ମୋର ଦିନ ଷ୍ଟାର୍ଟ କରେ। ଦେଖନ୍ତୁ ମୋ କିଚେନ୍ ପୁରା କ୍ଲିନ୍ କରିଦେଇଛି ମୁଁ। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଆଜି କ'ଣ ବନଉଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଗୋଟେ ମୁଠା ବିରିକୁ ମୁଁ ରାତିରେ ବତୁରେଇ ଦେଇଥିଲି। ଏବେ ତାକୁ ଧୋଇକି ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇ ଆସିଲି। ଆପଣ ଯଦି ଗୋଟେ ମୁଠା ବିରି ନେବେ ତାହେଲେ ଦେଢ଼ କପ୍ ସୁଜି ନେବେ। ଦେଖନ୍ତୁ ମୁଁ ସୁଜି ଦେଇଦେଇଛି ବ୍ଲେଣ୍ଡିଂ ଜାର୍ରେ। ଏବେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେଲି। ତାୱା ବସେଇ ଦେବା, ସେଥିରେ ଅଳ୍ପ ଟିକେ ତେଲ ଦେବା, ଆଉ ଏ ବେଟର୍କୁ ସେଠି ମୁଁ ଚକୁଳି ଭଳିଆ ରାଉଣ୍ଡ କରିକି ସ୍ପ୍ରେଡ଼ କରିଦେବି। ଦେଖନ୍ତୁ ପିଠା ହୋଇଗଲା। ମୁଁ ଗୋଟେ ପଟ ଏପଟେ ଆର ପଟ ଓଲଟେଇ ଦେଉଛି, ସେଥିରେ ଅଳ୍ପ ଟିକେ ତେଲ ଦେଲି, ତାକୁ ଫୋଲ୍ଡ କରିଦେଲି। ଏବେ ଗୋଟେ ଚକୁଳି ରେଡ଼ି, ନେକ୍ସଟ ବନେଇବା। ନେକ୍ସଟ ବି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇଦେବା। ଏବେ ଗୋଟେ ଚଟନି ବନେଇବା। ଚଟନି ପାଇଁ ଦେଖନ୍ତୁ ମୁଁ ତିନିଟା ଟମାଟୋ ନେଇଛି, ଅଳ୍ପ ବାଦାମ, ଗୋଟେ କଞ୍ଚା ଲଙ୍କା। ପ୍ରଥମେ ଆପଣ କଡ଼େଇ ବସେଇବେ, ସେଥିରେ ଜିରା କଞ୍ଚା ଲଙ୍କା ଦେବେ, ଆଉ ସେଥିରେ ଟମାଟୋ ଆଉ ବାଦାମ ଦେଇଦେବେ। ତାପରେ ତାକୁ ଢାଙ୍କୁଡ଼ି ଦେବେ। ଯେତେବେଳେ ଟମାଟୋ ଭଲ ଭାବରେ ସିଝିଯିବ, ଦେଖନ୍ତୁ ସିଝିଗଲା ଟମାଟୋ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ତାକୁ ଥଣ୍ଡା ହେବାକୁ ଟିକେ ଦେବେ। ଥଣ୍ଡା ହେଲା ପରେ ତାପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ନେଇ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ ବାବା, ତମେ କ'ଣ ଖାଉଛ? ପିଠା ତମକୁ କେମିତି ଲାଗୁଛି? ସତ ନା ମିଛ? ବାବା ଚଟନି କେମିତି ଲାଗୁଛି କୁହ? ସଫ୍ଟ ଲାଗୁଛି ଚଟନି? ଚଟନି ଚଟନି ଚଟନିଟା ତମକୁ କେମିତି ଲାଗୁଛି? ଚଟନି ଚଟନି ଆଚ୍ଛା ଆଚ୍ଛା, ଜଲ୍ଦି ଖାଇଦେବ ବାବା। ଚାଲନ୍ତୁ ପୁଷ ମୁହଁରେ ଗୋଟେ ଗୀତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଏପଟେ କାନ୍ଥରେ ଦେଖୁଛନ୍ତି ମୋ ପୁଅ କେମିତି ସବୁ ଚିତ୍ର କରୁଛି, ସବୁଆଡ଼େ ସେ ଚିତ୍ର କରୁଛି, ସବୁ ଘର ସାରା ତା'ର ସ୍କେଚ୍ରେ ସବୁ ଚିତ୍ର, ଖାତାରେ ଚିତ୍ର, ସବୁଆଡ଼େ ସେ ଖାଲି ଚିତ୍ର ହିଁ କରେ। ଠିକ୍ ଅଛି, ତା'ର ଆର୍ଟ ବହୁତ ପସନ୍ଦ, ଡ୍ରଇଂ, ଆଉ ସେ ଅନ୍ୟ କିଛି ବନେଇବନି, ଖାଲି ସ୍ପାଇଡ଼ରମ୍ୟାନ୍ ସ୍ପାଇଡ଼ରମ୍ୟାନ୍ ହଲ୍କ ଫଲ୍କ କ'ଣ ସବୁ କୁହେ ସେଗୁଡ଼ା ହିଁ ବନାଏ ବେଶୀ। ଆଉ ସହିତ ପାଇଁ ଗୋଟେ ନୂଆ ରେସିପି ବି ଆଣିଛି, ଇନ୍ଷ୍ଟାଣ୍ଟ ଗୋଟେ ରେସିପି, ଆପଣ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର୍, ଆଉ ନୂଆ ଯଦି କେହି ଅଛନ୍ତି ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ରହିଲି, ଥ୍ୟାଙ୍କ୍ ୟୁ।